ଆଜି ଆମେ ଗୋଟେ ଦେଶୀ ଆଇଟମ୍ କରିବା, କଦଳୀ ଭଣ୍ଡାର ରାଇ। କଦଳୀ ଭଣ୍ଡାକୁ ଭଲ ଭାବେ ବାଛି ଦେଇଛି। ତାକୁ ମୁଁ ଚୁନ ଚୁନ କରିକି କାଟି ଦେଇଛି। ସେଥିରେ ମୁଁ 2ଟା ଆଳୁ, 2ଟା ଜହ୍ନି ମଧ୍ୟ ଚୁନ ଚୁନ କରିକି କାଟି ଦେଇଛି। ତାପରେ କଢ଼େଇ ବସେଇବା। କଢ଼େଇରେ ମୁଁ 7ଟା 8ଟା ବଢ଼ି ଭାଜିବି, କାରଣ ରାଇରେ ବଢ଼ି ପକେଇଲେ ଭଲ ଲାଗେ। ଆପଣ ଚାହିଁଲେ ବଢ଼ିକୁ ସ୍କିପ୍ କରିପାରିବେ, କିଛି ଜରୁରୀ ନାହିଁ। ତାପରେ ବଢ଼ି ଭଲକି ଭାଜି ହେଇଗଲା ପରେ ତାକୁ କାଢ଼ିଦେଲି। ତା ଦେହରେ ପାଣି ଦେଲି। ପାଣି ଗରମ ହୋଇଗଲା ପରେ ଆମେ ଯେଉଁ କଦଳୀ ଭଣ୍ଡାକୁ କାଟିକି ରଖିଛେ, ସେଇଟାକୁ ସେଥିରେ ଦେଇଦେବା। ଟିକେ ଲୁଣ, ଟିକେ ହଳଦୀ ମଧ୍ୟ ତା ଦେହରେ ଦେଇଦେବା, କାରଣ ସେଇଟା ସିଝିଗଲା ପରେ ତାର ଯେଉଁ କଷ ପାଣିଟା ଥାଏ, ତାକୁ ଆମେ ଭଲ ଭାବେ ଛାଣିଦେବା, କାରଣ କଦଳୀ ଭଣ୍ଡାଟା କଷ ଲାଗେ ତ ସେଥିପାଇଁ। ସେଇଟା ଭଲକି ସିଝିଗଲା ପରେ ଆମେ ଛାଣିକି ରଖିଦେଇଛେ। ତାପରେ ସେମ୍ କଢ଼େଇରେ ଆମେ ତେଲ ଦେବା। ତା ଦେହରେ ଫୁଟଣ, ଶୁଖିଲା ଲଙ୍କା ଦେଇକିରି ଆଳୁ ଆଉ ଜହ୍ନି ଆମେ ଯେଉଁ କାଟିକି ରଖିଛେ, ତାକୁ ଆମେ ଭଲ ଭାବେ ଲୁଣ ଆଉ ହଳଦୀ ଦେଇକି ଭାଜିଦେବା। ଆମେ ତା ପାଇଁ ଗୋଟେ ମସଲା ପ୍ରିପେୟାର କରିଛେ, ଯେଉଁଥିରେ କଳା ସୋରିଷ ମୁଁ ଦେଇଛି, ଧଳା ସୋରିଷ ଦେଇଛି, ଜିରା ଦେଇଛି, କଞ୍ଚା ଲଙ୍କା ଦେଇଛି ଆଉ ରସୁଣ ଦେଇଛି। ତାକୁ ମୁଁ ବାଟିକିରି ଗୋଟେ ପେଷ୍ଟ ତିଆରି କରିଦେବି। ସେଇ ପେଷ୍ଟଟାକୁ ଆମେ ଜହ୍ନି ଆଉ ଆଳୁ ଯେଉଁ ଭଜା ହେଉଥିଲା, ସେଇ ଭଜାରେ ଆମେ ଏଇ ପେଷ୍ଟଟାକୁ ଦେଇକିରି ଭଲ ଭାବେ ତାକୁ ମିକ୍ସ କରିଦେବା। ଆ ଦେହରେ ମୁଁ ଟିକେ ହାଲକା କଶ୍ମୀରୀ ମିର୍ଚି ଦେଇଛି, ଟିକେ ରଙ୍ଗ ଆସିବା ପାଇଁ। ତାପରେ ସିଝେଇକି ରଖିଥିଲି ଯେଉଁ କଦଳୀ ଭଣ୍ଡାଟା, ତାକୁ ଦେଇକିରି ଭଲ ଭାବେ ମୁଁ ତାକୁ ମିକ୍ସ କରିଦେଲି। ସେଇଟା ହାଲକା ଝୁକଝୁକ ରଖିବେ, ବେଶୀ ପାଣି ତାକୁ ଶୁଖେଇ। ତାପରେ ଉପରୁ ବଢ଼ି ଭାଜିକି ଯେଉଁ ରଖିଥିଲେ, ତାକୁ ଦେଇଦେବା। ତାପରେ ଆମର ରେଡ଼ି ହେଇଗଲା କଦଳୀ ଭଣ୍ଡାର ରାଇ।